Hello, hi guys, welcome to my mini new vlog. ଆଜି ସକାଳ ସକାଳ ବ୍ଲଗ୍ ଷ୍ଟାର୍ଟ ହେଉଛି। ସକାଳ ସକାଳ ଉଠିକି ମୁଁ ଟିକେ ସରବତ ଖାଉଥିଲି। ତାପରେ ବହୁତ ଦିନ ଛୁଆବେଳେ ଏମିତି ଖାଉଥିଲି ମୁଗ, ବୁଟ ଆଉ କଦଳୀ। ତ ଆଜି ବହୁତ ଦିନ ପରେ ମୋ ମମି ଦେଇଥିଲା, ଖାଉଥିଲି। ତାପରେ ଆମେ ଟିକେ ମାର୍କେଟ ଯାଇଥିଲେ, ରଣା, ସିଲୁ, ମୁଁ। ତ ଏମାନେ ଆଇସ୍କ୍ରିମ୍ ଖାଉଥିଲେ, ମୁଁ ସେଠି ବସିକି ଚାହା ପିଉଥିଲି, ଷ୍ଟାଇଲ୍ ମାରିକି ପୋଜ୍ ଦଉଥିଲି। ତାପରେ ଏମାନେ ଆଇସ୍କ୍ରିମ୍ ଖାଇସାରିଲା ପରେ ମୋର ବି ଆଇସ୍କ୍ରିମ୍ ଖାଇବା ପାଇଁ ଇଚ୍ଛା ହେଲା, ତ ମୁଁ ବି ଏଠି ଆଇସ୍କ୍ରିମ୍ ଖାଇଦେଲି। ତ ଘରକୁ ଆସିଲା ବେଳେ ଆଜି ମୁଁ ମୋ ଡ୍ରିମ୍ର କାର୍ ଦେଖିଲି, BE6। ଯେହେତୁ ମୁଁ ଗୋଟେ ମିଡିଲ୍ କ୍ଲାସ୍ ଫ୍ୟାମିଲିରୁ ବିଲଙ୍ଗ କରୁଛି, ତ ମୋର ଏମିତି ଗୋଟେ ଗାଡ଼ି ଆଣିବା ପାଇଁ ବହୁତ ଇଚ୍ଛା। ଯେବେ ପଇସା ପତ୍ର ହେବ, ସିଓର ଆଣିବି। ତାପରେ ସନ୍ଧ୍ୟାବେଳେ ମୁଁ ଟିକେ ପଇଡ଼ ପାଣି ପିଉଥିଲି। ତାପରେ ସିଲୁ, ମୁଁ, ରଣା ଆଉ ବିକି ଭାଇ ଆମେ ଟିକେ ଯାଇଥିଲେ ୱେଷ୍ଟବେଙ୍ଗଲ ସୁନାଗଣିଆ ଉପରେ ଯେଉଁ NH ଅଛି, ସେଠି ଗୋଟେ ଚାହା ଦୋକାନ ଅଛି, ତ ଆମେ ସେଇଠିକି ଯାଇଥିଲେ। ତ ଯେଉଁମାନେ ଜଳେଶ୍ୱର ୟା ଫିର୍ ୱେଷ୍ଟବେଙ୍ଗଲ ବିଲଙ୍ଗ କରୁଛନ୍ତି, ସେମାନେ ତ ଜାଣିଥିବେ ସିଓର ସେଠି ଗୋଟେ ଭଲ ଦୋକାନଟା ଅଛି। ପ୍ରାୟତଃ କ୍ରାଉଡ୍ ବି ଥାଏ ସେଠି, ଲୋକମାନେ ବି ଥାଆନ୍ତି, କ୍ରାଉଡ୍ ବି ଥାଏ, ତ ଠିକ୍ ଠାକ୍ ଦୋକାନଟା। ତାପରେ ଏଠି ସିଲୁ ଆଉ ବିକି, ମାନେ ବିକି ଭାଇ ବସିକି ଗମ୍ଭୀର ଡିସ୍କସନ୍ କରୁଥିଲେ, ଯେହେତୁ ବିକି ଭାଇର ଘରଟା ହେଉଛି, ପ୍ଲସ୍ ତା ବାହାଘର ବି ଅଛି। ତାପରେ ମୁଁ ଏଠି ବସିକି ଟିକେ ପୋଜ୍ ଦଉଥିଲି ଚାହା ପିଇଲା ବେଳେ। ରଣାକୁ କହୁଥିଲି, ରଣା ଯେହେତୁ ଫଟୋ ଏମିତି ଏମିତି ଉଠା। ତାପରେ ଘର ପାଇଁ ଟିକେ ଅଣ୍ଡା ଆଉ ଆଳୁ କିଣିବା ପାଇଁ ଆସିଥିଲି। ତ ଆଜି ପାଇଁ।